हेलो ସାଙ୍ଗମାନେ ଜୟ ଜଗନ୍ନାଥ ୱେଲକମ୍ ଟୁ ମାଇ ଆଜି ଆମେ 3 ଜଣ ବାହାରିଲୁ ଟିକେ ମହୋତ୍ସବ ବୁଲିବାକୁ 3 ଜଣ ଯାଇକି ମହୋତ୍ସବରେ ଫାଇନାଲି ପହଞ୍ଚି ମହୋତ୍ସବରେ ଏତେ ଭିଡ଼ ଯେ ଆମେ 3 ଜଣ ଲାଇନ୍ ହେଇକି ଲାଷ୍ଟକୁ ଆସିଲୁ ତାପରେ ଫାଇନାଲି ଆମେ ବାହାରକୁ ଆସିକି ପଳେଇ ଆସିଥିଲୁ ଦୋଳି ଖେଳିବାକୁ ମହୋତ୍ସବରେ ଏତେ ସାରା ଦୋଳି ପଡ଼ିଥିଲା ଆମେ କୋଉ ଦୋଳି ଖେଳିବୁ ବୋଲି ଜାଣିପାରିଲୁନି ଲାଷ୍ଟକୁ ଏଇ ଦୋଳି ଖେଳିବୁ ବୋଲି ଭାବିଲୁ ଦୋଳି ଖେଳିବା ପାଇଁ ଏତେ ଏକ୍ସାଇଟେଡ୍ ଭଗବାନ ଜୀବନରେ ଆମେ ଯେମିତି ଦୋଳି ହିଁ ଖେଳି ନଥିଲୁ ତାପରେ ଆମେ ଦୋଳିରେ ବସିକି ଦିଟା ଫଟୋ ଉଠେଇଦେଲୁ ଭିଡ଼ିଓ ଟିକେ କରିଦେଲୁ ତାପରେ ଆମର ଦୋଳି ଷ୍ଟାର୍ଟ ହେଇଯାଇଥିଲା ଗୋଟେ छोटे दोली खेली बोली एते ही होतुला देखला बेलକୁ लास्ट मते कामुडी धरिकी दोली खेला बोली सारिके दोली खेली सारिके आमे पळे आसलो ଟିକେ ଖାଇବା ତାପରେ ତିନିଟା ଏଗ ରୋଲ ଅର୍ଡର କରିକି ଆମେ ତିନି ଜଣଙ୍କ ଗେମ୍ ବି ପକେଇଲୁ ତାପରେ କିଛି ଡ୍ରେସ ଆଣିବାର ଥିଲା ତ ଆମେ ତିନି ଜଣଙ୍କ ବାହାରି ଗଲୁ ଟିକେ ଟ୍ରେଣ୍ଡସ୍ ରୁ ପହଞ୍ଚିସାରିବା ପରେ ସେମାନେ ତାଙ୍କର ଡ୍ରେସ ଦେଖିଲେ ମୋର ତ କିଛି କାମ ଧନ୍ଦା ନାହିଁ ସେଥିପାଇଁ ମୁଁ ଟିକେ ଭିଡିଓ ଆଉ ଫଟୋ ଉଠେଇଦେଲି ତାପରେ ଟ୍ରେଣ୍ଡସ୍ ରୁ ଆସିକି ଆମେ ଟିକେ ମୋମୋ ଖାଇ ଦେଇଥିଲୁ ତାପରେ ଆମେ ଘରକୁ ପଳେଇ ଆସିଥିଲୁ ଘରେ ବିରିୟାନୀ କିଣିକି ଆସିଥିଲେ ସେଟାକୁ ବି ଆମେ ଚଲେଇଲୁ ରହିଲି ସାଙ୍ଗମାନେ ଟାଟା।